ପିଲାମାନେ ଅଷ୍ଟମ ଶ୍ରେଣୀ ଇଂରାଜୀ ଷ୍ଟୋରୀର ସେକେଣ୍ଡ ବିଷୟ ଦେଖ ଦି ମ୍ୟାଥ୍ ମ୍ୟାଜିକ୍ ହେଲା। ତାହେଲେ ପ୍ରି ରିଡ଼ିଂ SGP1 ଦେଖ। ପ୍ରି ରିଡ଼ିଂ ପ୍ରଥମେ SGP1 ଯିବା ପୂର୍ବରୁ ଦେୟାର ଆର୍ 35 ଚକୋଲେଟ୍ସ 35ଟା ଚକୋଲେଟ୍ ଥିଲା। ୟୁ ହେଭ୍ ଟୁ ଡିଭାଇଡ଼ ଦେମ୍ ଏମଙ୍ଗ 3। ତୁମକୁ ସେଇ 35ଟା ଚକୋଲେଟ୍କୁ 3 ଭାଗରେ ବିଭକ୍ତ କରିବାକୁ ହେବ। ଦି ଫାର୍ଷ୍ଟ ୱାନ୍ ୱିଲ୍ ଗେଟ୍ ହାଫ୍ ଅଫ୍ ଦି ଟୋଟାଲ୍ ଚକୋଲେଟ୍ସ। ପ୍ରଥମ ଜଣକ କେତେଟା ଚକୋଲେଟ୍ ପାଇବ ନା ଟୋଟାଲ୍ ଚକୋଲେଟ୍ର ଅଧା। ଦି ସେକେଣ୍ଡ ୱିଲ୍ ଗେଟ୍ 1/3 and the third one will get 1/9। ଦ୍ୱିତୀୟ ଜଣକ କେତେ ପାଇବ ନା ଟୋଟାଲ୍ ଚକୋଲେଟ୍ର 1/3 ପାଇବ। ତୃତୀୟ ଜଣ କେତେ ପାଇବ ନା ଟୋଟାଲ୍ ଚକୋଲେଟ୍ର 1/9 ପାଇବ। Can you divide the chocolates among the three without breaking the chocolates according to the plan? ତୁମେ ଏ ଚକୋଲେଟ୍ ଗୁଡ଼ିକୁ 3 ଜଣ ମଧ୍ୟରେ ବାଣ୍ଟି ପାରିବ କି ଚକୋଲେଟ୍କୁ ନ ଭାଙ୍ଗିବି ଯେପରି ଏକର୍ଡ଼ିଂ ଟୁ ପ୍ଲାନ୍ ଯେଉଁମିତି ଦେଇଛି ରୁଲ୍, ଯେମିତିକି ଫାର୍ଷ୍ଟ ହାଫ୍ ପାଇବ, ସେକେଣ୍ଡ ପାଇବ 1/3, ଥାର୍ଡ଼ ପାଇବ 1/9 ସେମିତି ଡିଭାଇଡ଼ କରିବ। ଇଫ୍ ୟେସ୍ ଯଦି ହଁ, ୟୁ ନୋ ମ୍ୟାଥ୍ ତୁମେ ଗଣିତ ଜାଣିଛ, ଆଣ୍ଡ ୟୁ ଆର୍ ଇଣ୍ଟେଲିଜେଣ୍ଟ ଏବଂ ତୁମେ ଜ୍ଞାନୀ। ଇଣ୍ଟେଲିଜେଣ୍ଟ ଆଡ଼ଜେକ୍ଟିଭ୍ ଭାର୍ ପରେ ଲାଗିଛି ଦେଖ। ଆର୍ ପରେ ଇଣ୍ଟେଲିଜେନ୍ସ ହେଲା ନାଉନ୍ INTELLIGENCE ହେଲା। ରିଡ୍ ଦି ଷ୍ଟୋରି ଟୁ ସି ଗପଟାକୁ ପଢ଼ ଦେଖିବା ପାଇଁ ହାଉ ଦିସ୍ ଇଜ୍ ଟୁ ବି ଡନ୍ ଏଇଟା କିପରି କରାଯାଇପାରେ। ପ୍ରି ରିଡ଼ିଂ ଏବେ ଦେଖ ହ୍ୱାଇଲ୍ ରିଡ଼ିଂ SGP1। ଏଠି ଗୋଟେ ଚିତ୍ର ଦେଖୁଛ, ଗୋଟେ ଛୁଆଟା ବସିକି ଚଢ଼େଇକି ଅନେଇଛି, ଆଉ ଗୋଟେ ଲୋକଟେ ଘୋଡ଼ା ଚଢ଼ିକି ଆସୁଛି। ଏହା ଦେଖୁଛ, ତାହେଲେ ଷ୍ଟୋରିର କ'ଣ ଅଛି ଏବେ ଆମେ ଦେଖିବା। SGP1 ଦେଖ। ରିଡ୍ ପାରାଗ୍ରାଫ୍ 1 and 2 ସାଇଲେଣ୍ଟଲି। ପାରାଗ୍ରାଫ୍ 1, 2 ଧୀରେ ସ୍ଥିର ଭାବରେ ପଢ଼ିବ ସାଇଲେଣ୍ଟଲି and answer the questions that follow। ତାକୁ ନେଇକି ଯେଉଁ କ୍ୱେଶ୍ଚନ୍ କରାହେଇଛି ତାର ଆନ୍ସର୍ ଦେବ। ସାଇଲେଣ୍ଟଲି ହେଲା ଆଡ଼ଭାର୍ବ, ସାଇଲେନ୍ସ ନାଉନ୍, ସାଇଲେଣ୍ଟ ହେଲା ଆଡ଼ଜେକ୍ଟିଭ୍ SILENT, ସାଇଲେଣ୍ଟ ଆଡ଼ଜେକ୍ଟିଭ୍ SILENCE, ସାଇଲେନ୍ସ ହେଲା ନାଉନ୍। ତାନେ once upon a time there lived a young man in an Arab land। ଏ ଗୋଟେ ସମୟର ବା ଆଗରୁ ଗୋଟେ ସମୟର ଆରବ ଲ୍ୟାଣ୍ଡର ଗୋଟେ ଲୋକଟେ ବାସ କରୁଥିଲା, ୟଙ୍ଗ ମ୍ୟାନ୍ଟେ। ୱାନ୍ ଡେ ଦିନେ ସିଟିଂ ଅନ୍ ଏ ସ୍ୟାଣ୍ଡ ହିଲ୍, ବାଲିର ବାଲୁକା ସ୍ତୂପ ଉପରେ ବସି, ସ୍ୟାଣ୍ଡ ହିଲ୍ ମାନେ ପାହାଡ଼, ସ୍ୟାଣ୍ଡ ହିଲ୍ ମାନେ ବାଲିର ପାହାଡ଼, ତାମାନେ ବାଲିର ବାଲୁକା ସ୍ତୂପ, ଅଧିକ ବାଲି ପଡ଼ିଥିବ, ଉଞ୍ଚା ହେଇଥିବ, ପାହାଡ଼ ଭଳିଆ ହେଇଥିବ ହେଲା। କ'ଣ କରୁଛି ନା ହି ୱାଜ୍ କାଉଣ୍ଟିଂ ଦି ଫ୍ଲକ୍ସ ଅଫ୍ ବାର୍ଡସ୍ ଫ୍ଲାଇଂ ଇନ୍ ଦି ସ୍କାଏ। ଆକାଶରେ ଉଡ଼ୁଥିବା ପକ୍ଷୀ ଦଳକୁ ସେ ଗଣୁଛି। ବାର୍ଡସ୍ ଅଧିକ ବାର୍ଡ଼ ହେଲେ ଫ୍ଲକ୍ସ ଅଫ୍ ବାର୍ଡସ୍ ହେଲା। ବାର୍ଡ଼ ପାଖରେ କ'ଣ ଲଗେଇଛି ଦେଖ, ଅଧିକ ବାର୍ଡ଼ ବୁଝିବା ପାଇଁ ଫ୍ଲକ୍ସ ଅଫ୍ ବାର୍ଡସ୍। ତାହେଲେ ହି କାଉଣ୍ଟେଡ୍ ଦି ବାର୍ଡସ୍, ସେ ପକ୍ଷୀମାନଙ୍କୁ ଗଣିଲା। ଏଣ୍ଡ ରୋଟ୍ ଦେୟାର ନମ୍ବର୍ସ ଅନ୍ ସ୍ୟାଣ୍ଡ, ସେ ପକ୍ଷୀମାନଙ୍କୁ ଗଣୁଥିଲା ଆଉ ସେମାନଙ୍କ ସଂଖ୍ୟାକୁ ବାଲିରେ ଲେଖୁଥିଲା। ପାରାଗ୍ରାଫ୍ 2 ଦେଖ। ଏ ମ୍ୟାନ୍ ରାଇଡ଼ିଂ ଏ କ୍ୟାମେଲ୍, ଲୋକଟେ ଯିଏକି ଘୋଡ଼ାରେ ଚଢ଼ିକି ଯାଉଥିଲା। କ୍ୟାମେଲ୍ ମାନେ ଓଟ, ହୋର୍ସ ମାନେ ଘୋଡ଼ା, ସରି କ୍ୟାମେଲ୍ ମାନେ ଓଟ, ଓଟରେ ଚଢ଼ିକି ଯାଉଥିଲା। ମରୁଭୂମିର ଜାହାଜ ଓଟ। ୱାଜ୍ ପାସିଂ ବାଇ ଦ୍ୟାଟ୍ ୱେ, ସେଇ ବାଟ ଦେଇ ଯାଉଥିଲା। ତାହେଲେ ମ୍ୟାନ୍ ରାଇଡ଼ିଂ ଏ କ୍ୟାମେଲ୍ ୱାଜ୍ ପାସିଂ ବାଇ ଦ୍ୟାଟ୍ ୱେ, ଲୋକଟେ ଯେଉଁ ଓଟରେ ଚଢ଼ିକି ସେଇ ବାଟେ ଯାଉଥିଲା। ହି ୱାଜ୍ ସରପ୍ରାଇଜ୍ଡ, ସେ ଆଶ୍ଚର୍ଯ୍ୟ ହେଇଥିଲା। ଟୁ ସି ଦି ବୟ କାଉଣ୍ଟିଂ ଦି ଫ୍ଲାଇଂ ବାର୍ଡସ୍ କରେକ୍ଟଲି। କ'ଣ ପାଇଁ ସେ ଆଶ୍ଚର୍ଯ୍ୟ ହେଲା ନା ସେ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହେଲା ଯିଏକି
ଉଡ଼ୁଥିବା ଚଢ଼େଇମାନଙ୍କୁ ଠିକ୍ ଭାବରେ ସେ ଗଣୁଥିଲା। ହାଉ କ୍ୟାନ୍ ହି କାଉଣ୍ଟ ଦି ନମ୍ବର ଅଫ୍ ବାର୍ଡସ୍ ଫ୍ଲାଇଂ ଦି ଲାର୍ଜ ଗ୍ରୁପ୍ସ? ସେ କିପରି ଏତେ ଦଳରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଗଣିପାରେ? ହି ଥଟ୍। ହି ଗେଟ୍ ଡାଉନ୍। ସେ ଓହ୍ଲାଇ ପଡ଼ିଲା। ୱେଣ୍ଟ ନିୟର ଦି ବୟ। ପିଲାଟି ନିକଟକୁ ଗଲା ଏଣ୍ଡ ଆସ୍କଡ୍ ଏବଂ ପଚାରିଲା ହାଉ ହି କୁଡ୍ ଡୁ ଇଟ୍? ସେ କିପରି ଏଇଟା କରିପାରେ? ତାମାନେ କିପରି ଗଣିପାରୁଛି? ଦି ୟଙ୍ଗ ମ୍ୟାନ୍ ସେଡ୍। ୟଙ୍ଗ କହିଲା ଆଇ ୱାର୍କଡ୍ ଏଜ୍ ଏ ସେପର୍ଡ ବୟ। ତାମାନେ ମେଣ୍ଢା ରକ୍ଷକ। ସିପ୍ ମାନେ ମେଣ୍ଢା, ସେପର୍ଡ ବୟ ସେ ମେଣ୍ଢା ଜଗୁଛି। ଆଇ ୱାର୍କଡ୍ ଏଜ୍ ଏ ସେପର୍ଡ ବୟ ୱିଥ୍ ଏ ରିଚ୍ ମ୍ୟାନ୍। ଗୋଟେ ଧନୀ ଲୋକ ପାଖରେ ଗୋଟେ ମେଣ୍ଢା ରକ୍ଷକ ଭାବରେ ମୁଁ କାମ କରୁଛି। ଆଇ ଲାର୍ଣ୍ଣଡ୍। ମୁଁ ଶିଖିଥିଲି। ହାଉ ଟୁ କାଉଣ୍ଟ ଦି ସିପ୍ ଏଭ୍ରିଡେ। ପ୍ରତିଦିନ କିପରି ମେଣ୍ଢା ଗଣାଯାଏ ମୁଁ ସେଇଠି ଶିଖିଥିଲି। ଦେନ୍ ୟୁ ୱିଲ୍ ଗେଟ୍ ଏ ଗୁଡ୍ ଜବ୍। ତୁମେ ମଧ୍ୟ ଗୋଟେ ଭଲ ଜବ୍ ପାଇବ, ଭଲ କାମ ପାଇବ। କମ୍ ୱିଥ୍ ମି। ମୋ ସହିତ ଆସ। ସେଡ୍ ଦି ମ୍ୟାନ୍। ଲୋକଟା କହିଲା। SGP 2 ଦେଖ। ରିଡ୍ paragraphs 3 and 4 silently and answer the questions that follow। ପିଲାମାନେ ପ୍ରିଭିୟସ୍ ବିଷୟ ଯେଉଁ ହୋଜ୍ ହୋର୍ସ ଆଟ୍ ଜିଡ୍ କାହାର ଘୋଡ଼ା ଏଇଟା ଥିଲା, ଏ ବିଷୟଟା ଯଦି ନ ଦେଖିଛ ତାହେଲେ ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିପାରିବ। ମୋ ଚ୍ୟାନେଲ୍ରେ ବି ଅଛି। ବିଷୟ SGP 1, 2, 3 ଅଛି। କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ ହେଇଛି। ତ ଏବେ ଦେଖ। ଦି ମ୍ୟାନ୍ ଟୁକ୍ ହିମ୍ ଅନ୍ ହିଜ୍ କ୍ୟାମେଲ୍। ଲୋକଟା ତାକୁ ତା ଅଟୋରେ ନେଇଗଲା। ହି ପ୍ରମିସ୍ଡ ହିମ୍ ଏ ଜବ୍ ୱିଥ୍ ଦି କିଙ୍ଗ। ସେ ରାଜାଙ୍କ ପାଖରେ ଗୋଟେ ଭଲ ଜବ୍ କାମ ଦେବ ବୋଲି ପ୍ରତିଜ୍ଞା କଲା। ଅନ୍ ଦେୟାର ୱେ ସେମାନଙ୍କୁ ଯିବା ବାଟରେ ଦେ ସୋ 3 ପର୍ସନ୍ସ କ୍ୱାର୍ରେଲିଂ। ସେମାନେ ଦେଖିଲେ ଯେ 3 ଜଣ ଲୋକ ଝଗଡ଼ା କରୁଛନ୍ତି। କ୍ୱାରେଲ୍ ମାନେ କଳି କରିବା। QUARREL ତାର ING ଲାଗିଛି। ଏଣ୍ଡ 35 କ୍ୟାମେଲ୍ସ ଷ୍ଟାଣ୍ଡିଂ ନିୟର ବାଇ। ସେମାନଙ୍କ ନିକଟରେ 35ଟା ଓଟ ଛିଡ଼ା ହେଇଛି। ଦେୟାର କ୍ୱାରେଲ୍ ୱାଜ୍ ଅନ୍। କଳିଟା କ'ଣ ଥିଲା? ହାଉ ଟୁ ଡିଭାଇଡ୍ ଦି କ୍ୟାମେଲ୍ସ ଏମଙ୍ଗ ଦେମ୍। କିପରି ଓଟମାନଙ୍କୁ ସେମାନଙ୍କ ମଧ୍ୟରେ ଭାଗ କରିବା। ଦେୟାର ଫାଦର ହ୍ୟାଡ୍ ଡାଏଡ୍। ସେମାନେ ବାପା ମରିଯାଇଥିଲେ। ବଟ୍ ହି ହ୍ୟାଡ୍ ଏ ୱିଲ୍ ବିଫୋର୍ ହିଜ୍ ଡେଥ୍। ସେ ମରିବା ପୂର୍ବରୁ ତାଙ୍କର ଗୋଟେ ଇଚ୍ଛା ଥିଲା। According to his will, the eldest son would get half of the camel। ତାଙ୍କର ଇଚ୍ଛା ଅନୁସାରେ ବଡ଼ ଲୋକଟି, ବଡ଼ ପୁଅ ଟୋଟାଲ ଓଟର ଅଧା ପାଇବ। ଦି ସେକେଣ୍ଡ ସନ୍ 1/3। ଦ୍ୱିତୀୟ ଜଣକ ବା ମଝିଆ ଟୋଟାଲ ଓଟର 1/3 ପାଇବ, 1/3 ପାଇବ। ଏଣ୍ଡ ଦି ୟଙ୍ଗେଷ୍ଟ ସନ୍ ସବୁଠାରୁ ସାନ ଯିଏ 1/9 ପାଇବ। ବଟ୍ ଦେ ହେଡ୍ 35 camels। କିନ୍ତୁ ସେମାନଙ୍କ ପାଖରେ 35ଟା ଓଟ ଥିଲା। ଟୁ ଡିଭାଇଡ୍ ଏମଙ୍ଗ ଦେମସେଲ୍ସ। ଭାଗ କରିବା ପାଇଁ। ଦିସ୍ ୱାଜ୍ ଡିଫିକଲ୍ଟ। ଏଇଟା ବହୁତ କଷ୍ଟ ଥିଲା। ଏଜ୍ ପର୍ ଦି ଫାଦର୍ସ ୱିଲ୍। ବାପାଙ୍କ ଇଚ୍ଛା ଅନୁସାରେ ଦି ଏଲ୍ଡେଷ୍ଟ ବ୍ରଦର ୱିଲ୍ ଗେଟ୍। ବାପାଙ୍କ ଇଚ୍ଛା ଅନୁସାରେ ଯଦି 35ଟା କାମେଲକୁ ଆମେ ଭାଗ କରିବା, ଯାହାକି ତାଙ୍କ ପାଖରେ ଅଛି, ତାହେଲେ ବଡ଼ ପୁଅ ପାଇବ 17 ହାଫ୍। ଦି ସେକେଣ୍ଡ ଦି ଲିଟିଲ୍ ଲେସ୍ ଦେନ୍ 12 camels। ଦ୍ୱିତୀୟ ଜଣକ ପାଇବ କେତେ? 12ରୁ କମ୍। ଏଣ୍ଡ ଦି ୟଙ୍ଗେଷ୍ଟ ୱାନ୍ ଲେସ୍ ଦେନ୍ 4 camel। ତୃତୀୟ ଜଣ ପାଇବ 4ରୁ କମ୍। ଏବେ ଦେଖ SGP 3। ରିଡ୍ paragraphs 5 and 7 silently and answer the questions that follow। ତାନେ ଦି ୟଙ୍ଗ ମେନ୍ ଆଫ୍ଟର ଲିସନିଂ ଟୁ ଦେମ୍। ୟଙ୍ଗ ମେନ୍ ଯୁବ ଜଣକ ତା କଥା ଶୁଣିକି କହିଲା ଇଟ୍ ଇଜ୍ ଭେରି ଇଜି। ଏଇଟା ବହୁତ ସହଜ। ସେଇଂ ଦିସ୍ ହି ଆଡେଡ୍ ଦି କ୍ୟାମେଲ୍। ସେ ଗୋଟେ ଓଟ ମିଶାଇଲା। କାହାକୁ ନା ଦେ ୱି ଆର୍ ରାଇଡିଂ ଟୁ ଦି ହର୍ଡ ଅଫ୍ 35। ସେମାନେ ଯେଉଁ ଓଟରେ ଚଢ଼ିକି ଆସିଥିଲେ ସେ ଓଟଟା 35ଟା ଓଟ ସହିତ ମିଶାଇଲା। ହର୍ଡ ଅଫ୍ 35। ଫ୍ଲକ୍ସ ଅଫ୍ ବାର୍ଡ ଦେଖିଥିଲେ ମେଞ୍ଚେ ପକ୍ଷୀ। ଏଠି ହେଲା ମେଞ୍ଚେ କ୍ୟାମେଲ୍ ଅଛି। ହର୍ଡ ସେଥିପାଇଁ ଲାଗିଛି ଏଠି ହର୍ଡ ଅଫ୍ କ୍ୟାମେଲ୍ସ। ନାଓ ଦି ଟୋଟାଲ ନମ୍ବର ଅଫ୍ କ୍ୟାମେଲ୍ ବିଜ୍ଞାନ 36। ସେତେବେଳେ ଆଉ ଗୋଟେ ଘୋଡ଼ା ମିଶାଇ ଦେଲା, ଆଉ ଗୋଟେ ଓଟ ମିଶାଇ ଦେଲା। ତାଙ୍କ ନମ୍ବର କେତେ ହେଲା? 36।
ଦି ଏଲ୍ଡେଷ୍ଟ ସନ୍ ହୁ ୱାଜ୍ ଟୁ ଗେଟ୍ 17 ହାଫ୍। ତାହେଲେ ତାଙ୍କ ବାପାଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ଯଦି ଭାଗ କରିବା ତାହେଲେ ବଡ଼ ପୁଅ ଯିଏକି 17 ହାଫ୍ ପାଇଥାନ୍ତା 18 ପାଇଲା। ହି ୱାଜ୍ ହାପି, ସେ ଖୁସି ଥିଲା। ଦି ସେକେଣ୍ଡ ସନ୍ 12ଟା ପାଇଲା, 12ରୁ କମ୍ ପାଇବା କଥା ସିଏ ବି ଖୁସି ହେଲା। ଦି ୟଙ୍ଗେଷ୍ଟ ସନ୍ ହୁ ୱାଜ୍ ଟୁ ଗେଟ୍ ଲେସ୍ ଦେନ୍ 4 camel, ସାନ ପୁଅ ଯିଏକି 4ରୁ କମ୍ ପାଇଥାନ୍ତା ଗଟ୍ 4, ହି ୱାଜ୍ ଅଲସୋ ହାପି, ସେ ମଧ୍ୟ ଖୁସି ଥିଲା। ବଟ୍ ଦି ହାପିଏଷ୍ଟ ମ୍ୟାନ୍ ୱାଜ୍ ଦି ୟଙ୍ଗ ମ୍ୟାଥ୍ ମ୍ୟାନ୍, କିନ୍ତୁ ପ୍ରକୃତର ଖୁସି କିଏ ଥିଲା ନା ୟଙ୍ଗ ମ୍ୟାଥ୍ ମ୍ୟାନ୍ଟି। କାହିଁକି ନା ବାଇ ସଲଭିଂ ଦେୟାର ପ୍ରୋବ୍ଲେମ୍, ସେମାନଙ୍କର ଅସୁବିଧାକୁ ଦୂର କରିବା ଦ୍ୱାରା ହି ହିମସେଲ୍ଫ ଗୋଟେ କ୍ୟାମେଲ୍, ସେ ନିଜେ ଗୋଟେ କ୍ୟାମେଲ୍ ଅଟୋ ପାଇଲା। ଦି 3 brothers had 35 camels, ତିନି ଭାଇଙ୍କର 35ଟା ଅଟୋ ଥିଲା। ବଟ୍ ଦେ ଗଟ୍ 34ଟା, ସେମାନଙ୍କ ଭିତରୁ 34ଟା ସେମାନେ ପାଇଲେ। ଆଉ ଗୋଟେ ଅଟୋ ୟଙ୍ଗ ମ୍ୟାନ୍ ନେଲା, ଆଉ ଗୋଟେ ଅଟୋ ତାର ଆଉ ଜଣେ ଯେ ଲୋକ ଆସିଥିଲା ତାର ଥିଲା, ସେ ତାର ଅଟୋ ନେଲା। ଅଲ୍ ଦି ବ୍ରଦର୍ସ ଗେନ୍ଡ 1 camel ଇଚ୍, ପ୍ରତ୍ୟେକ ଭାଇ ଗୋଟେ ଗୋଟେ କ୍ୟାମେଲ୍ ପାଇଲେ। ସେମାନେ ଭାବୁଛନ୍ତି କ'ଣ ଆମେ ଆହୁରି ଗୋଟେ ଗୋଟେ ଅଧିକା ପାଇନୁ, ଆମର ଅଧା ହେଉଥିଲା ଗୋଟେ ପୁରା ପାଇନୁ। ଦି ୟଙ୍ଗ ମ୍ୟାଥମ୍ୟାନ୍ ଗେନ୍ଡ 1, ଯୁବ ମ୍ୟାଥମ୍ୟାନ୍ ଯେ ଥିଲା ସିଏ ମଧ୍ୟ ଗୋଟେ ଗୋଟେ ପାଇଲା। ଯଦିଓ ହି ହେଡ୍ ନୋ କ୍ୟାମେଲ୍, ଯଦିଓ ତା ପାଖରେ ଆଦୌ ଅଟୋ ନଥିଲା ଅଫ୍ ହିଜ୍ ଓନ୍, ତା ନିଜର। ଥିଙ୍କ ହାଉ, ଭାବ କିପରି। ଦିସ୍ ଇଜ୍ ଦି ମ୍ୟାଜିକ୍ ଅଫ୍ ନୋଇଂ ମ୍ୟାଥମେଟିକ୍ସ, ଏଇଟା ହେଲା ଗଣିତ ଜାଣିବାର ମ୍ୟାଜିକ୍, ଯାଦୁ। ଏଣ୍ଡ ଦି 2 Arabs ମୁଭ୍ଡ ଅନ୍ ଟୁ କିଙ୍ଗସ୍ ପ୍ୟାଲେସ୍, ବର୍ତ୍ତମାନ 2 ଜଣ ଆରବ ରାଜାଙ୍କ ରାଜପ୍ରସାଦକୁ ଗଲେ ଫର୍ ସିକିଂ ଏ ଜବ୍, ଗୋଟେ ଜବ୍ ଖୋଜିବା ପାଇଁ, କାମ ଖୋଜିବା ପାଇଁ। SGP 1, 2, 3 ମୁଁ କମ୍ପ୍ଲିଟ୍ କରିଦେଇଛି। ପିଲାମାନେ ନେକ୍ସଟ ଭିଡ଼ିଓର କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ ଆଉ ଯାହା ରହିଛି ମୁଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଧନ୍ୟବାଦ।